ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡା ବସ୍ଷ୍ଟାଣ୍ଡ ଆଗକୁ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ପାଲଟିବ। ନୂଆ ବସ୍ ଟର୍ମିନାଲ ପାଇଁ ଆଜିଠାରୁ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ବିଡିଏ ପକ୍ଷରୁ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଛି। 15.05 ଏକର ସ୍ଥାନରେ ଅନ୍ତଃରାଜ୍ୟ ବସ୍ ଟର୍ମିନାଲ କରାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନୂଆ ବସ୍ ଟର୍ମିନାଲରେ ବିଦ୍ୟୁତ ଶକ୍ତି ନିରବଚ୍ଛିନ୍ନ ଭାବେ ଯୋଗାଇ ଦିଆଯିବ। ଏହାସହ ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାୟାର ଆଲାର୍ମ ବ୍ୟବସ୍ଥା କରାଯିବ। ସେହିପରି ସୋଲାର ପାୱାର ସିଷ୍ଟମ, ଇଣ୍ଟରନେଟ୍ ଟେଲିକମ୍ ସିଷ୍ଟମ ଭଳି ଅନେକ ସୁବିଧା କରାଯିବ। କିନ୍ତୁ ଏଭଳି ମହାମାରୀ ସମୟରେ ଉଚ୍ଛେଦକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଆମେ ଆଜ୍ଞା ଗଭର୍ଣ୍ଣମେଣ୍ଟକୁ ସିକ୍ୟୁରିଟି ଦେଇଛୁ, ଏବେ ନୁହଁ 25 ବର୍ଷ ହେଲା ଆଜ୍ଞା ଦେଇଛୁ। ପ୍ରତି 4 ବର୍ଷ ଅନ୍ତରରେ ଆମେ 20% ମୂଳ ଭଡ଼ାରୁ ବଢ଼େଇକି ଦେଉଛୁ। ତାର ବି ପ୍ରମାଣ ଆମ ପାଖରେ ଅଛି, ସିକ୍ୟୁରିଟି ଡିପୋଜିଟ୍ ପ୍ରମାଣ ଅଛି, ଆଲଟମେଣ୍ଟରେ ସେମାନେ ଓଏସ୍ଆର୍ଟିସି ଆମକୁ ଆଲଟମେଣ୍ଟ ଦେଇଛି। ଏତେ ପରିବର୍ତ୍ତନ ବି ସେମାନେ ପୁନଃଥଇଥାନ ପାଇଁ କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି, ଯାହାଫଳରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ ଏବଂ ବର୍ତ୍ତମାନ କେସ୍ ଆମର ଷ୍ଟାଟସ୍କୁ ମେଣ୍ଟେନ୍ ହେଉଛି। ମାନେ ସରକାର ହାଇକୋର୍ଟ କହିଛନ୍ତି ତୁମକୁ ପୁନଃଥଇଥାନ ମିଳିବ, କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରତିଶ୍ରୁତି ନାହିଁ, ସେଇଟା ହେଉଛି ସବୁଠୁ ବଡ଼ କଥା। କାଲି ଖାଲି ଆସିଥିଲେ, କାଗଜପତ୍ର କହିଲେ ଦେଖିବୁ, ମିଟିଂ ଅଛି, ଆଉ କିଛି କହିନାହାନ୍ତି, ଆଜି ହଠାତ୍ ଆସି ଭାଙ୍ଗି ଦେଉଛନ୍ତି, ଆମେ ଯିବୁ କୁଆଡ଼େ? ବିଶ୍ୱସ୍ତରୀୟ ହେବ ବରମୁଣ୍ଡା ବସ୍ଷ୍ଟାଣ୍ଡ, ଏଥିପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବସ୍ଷ୍ଟାଣ୍ଡ ଭିତରେ ଥିବା ଦୋକାନ ଏବଂ ଚାରିପାର୍ଶ୍ୱରେ ଥିବା ଘରକୁ ଉଚ୍ଛେଦ କରାଯାଇଛି। ତେବେ ଉଚ୍ଛେଦ ପାଇଁ ପୂର୍ବରୁ ସମୟ ଦିଆଯାଇଥିଲା ଏବଂ ଏବେ ଉଚ୍ଛେଦ କରାଯାଉଥିବା କହିଛନ୍ତି ବିଡିଏ କର୍ତ୍ତୃପକ୍ଷ। ଆଜି ଆମେ ଦେଖୁଛୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ପ୍ରାୟ ଏଠି 20-25 ଘର ଅଛନ୍ତି, ଆମେ ବର୍ତ୍ତମାନ ଗ୍ରାଜୁଆଲି ଭାଙ୍ଗି ଭାଙ୍ଗି ଯାଉଛୁ। ତାଙ୍କୁ ଆନାଉନ୍ସମେଣ୍ଟ ଗତକାଲି ଆନାଉନ୍ସମେଣ୍ଟ କରିଥିଲା, ଏମିତି ପୂର୍ବରୁ ବି 2-4 ଥର ଆନାଉନ୍ସମେଣ୍ଟ କରିକି ତାଙ୍କୁ ଜଣେଇ ଦିଆହେଇଥିଲା। ଆମ ସ୍କ୍ୱାଡ୍ ବି ବାରମ୍ବାର ଆସିକି ତାଙ୍କୁ କହୁଛନ୍ତି, ତଥାପି ସେମାନେ ଖାଲି କରୁନଥିଲେ। ବସ୍ଷ୍ଟାଣ୍ଡ ପାଇଁ ପୂର୍ବରୁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ନବୀକରଣ କାର୍ଯ୍ୟ ଆରମ୍ଭ ହୋଇନଥିଲା। ବସ୍ଷ୍ଟାଣ୍ଡ ନବୀକରଣ ପାଇଁ ସରକାରଙ୍କ ପକ୍ଷରୁ 160.66 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।